ଗୋଟେ ପୁଅ 8 ବର୍ଷ ଜେଲରେ ରହିଲା ପରେ ଯେତେବେଳେ ସେ ପଦାକୁ ବାହାରିଲା ନା, ଯେତେବେଳେ ତା ମାଟି ମୁହଁକୁ ଦେଖିଦେଲା, ଆଉ କାନ୍ଦ ନ ସମ୍ଭାଳିକି ମାଟିକୁ କୁଣ୍ଡେଇକି କାନ୍ଦି ପକେଇଲା। ଗୋଟେ ମା ତା ପୁଅକୁ 8 ବର୍ଷ ହେଲା ଦେଖିନଥିଲା। ଗୋଟେ ପୁଅ ବି ତା ମାକୁ 8 ବର୍ଷ ହେଲା ଦେଖିନଥିଲା। ବା ଚିନ୍ତା କର, ଗୋଟେ ମାର ମାନେ ପୁଅ କଣ ସାହା ଭରସା। ମୋର ଯାହା ଅସୁବିଧା ହବ, ମୋ ପୁଅଟି ମୋ ପାଖରେ ଅଛି। ଗୋଟେ ମାର ସାହସ କିମ୍ବା ଗୋଟେ ବାପାର ସାହସ କିଏ? ଗୋଟେ ପୁଅ। ଗୋଟେ ପୁଅ କଣ, ସବୁ ବିପଦ ସମୟରେ ଗୋଟେ ଘରେ ସେ ଠିଆ ହୁଏ। ଆଉ ଗୋଟେ ପୁଅଟି ଯେତେବେଳେ 8 ବର୍ଷ ହେଲା ଜେଲ ପଳେଇଛି, ତ ଗୋଟେ ମାକୁ କେତେ ଯେ କଷ୍ଟ ହଉଥିବ, ସିଏ ହିଁ ଜାଣିଛି। ଆଉ ଆଜିକାଲି କିଛିଟା ଛୁଆ ଅଛନ୍ତି, ସାମାନ୍ୟ ଝିଅ ପାଇଁ ବାପା ମାକୁ ନେଇକି ବୃଦ୍ଧା ଆଶ୍ରମରେ ଛାଡି ଦଉଛନ୍ତି। ଆରେ ମୋ ଭାଇ, ଆଜି ମା ଅଛି, ମାର ମହତ୍ଵ ଜାଣିପାରୁନ। ମା ଯେତେବେଳେ ନଥିବ ନା, ସେତେବେଳେ ଝୁରି ହଉଥିବ, କେହି ପଛପଟେ ନଥିବେ। ଏଇଟା ହିଁ ସତ। ଆଉ ଯେତିକି ମୋର ଭାଇମାନେ ଭିଡିଓ ଦେଖୁଛନ୍ତି ଓ ଭଉଣୀ ମାନେ, ଯଦି ମାକୁ ନିଜ ଜୀବନଠୁ ଅଧିକ ଭଲ ପାଉଛ ନା